ମର୍ଣ୍ଣିଂ ଓଡ଼ିଶା, ସକାଳର ଖବରକୁ ସୁପ୍ରଭାତ। ଚାଲନ୍ତୁ, ପ୍ରଥମେ ହେଡ଼ଲାଇନ୍ସ ଉପରେ ନଜର ପକାଇବା। ଆଉ ନାହାନ୍ତି ପରଭେଜ ମୁଶାରଫ, ଦିନେ ଧୋନିଙ୍କୁ କହିଥିଲେ ଏମିତି କଥା। ନୂଆଦିଲ୍ଲୀ, ପାକିସ୍ତାନର ପୂର୍ବତନ ସାମରିକ ଶାସକ ତଥା ଅବସରପ୍ରାପ୍ତ ଜେନେରାଲ ପରଭେଜ ମୁଶାରଫଙ୍କୁ ଚିକିତ୍ସା ଲାଗି କିଛି ମାସ ହେବ ସଂଯୁକ୍ତ ଆରବ ଏମିରେଟ୍ର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି 79 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ନମ୍ବର 2, ଦୁର୍ଘଟଣାର ଶିକାର ହେଲେ ଉର୍ବଶୀ ଢୋଲକିଆ, ଅଳ୍ପକେ ବର୍ତ୍ତିଲେ ଅଭିନେତ୍ରୀ। ମୁମ୍ବାଇ, ଛୋଟ ପରଦାର ଜଣାଶୁଣା ଅଭିନେତ୍ରୀ ଉର୍ବଶୀ ଢୋଲକିଆ। ବର୍ତ୍ତମାନ ତାଙ୍କୁ ନେଇ ଏକ ବଡ଼ ଖବର ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଉର୍ବଶୀଙ୍କର ମୁମ୍ବାଇରେ କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ହେଲେ ଏହି ଦୁର୍ଘଟଣାରେ ଗୁରୁତର ସେ ଆହତ ହୋଇନାହାନ୍ତି। ଏହା ଜଣା ଯେ ଉର୍ବଶୀ ସୁପରଷ୍ଟାର ସଲମାନ ଖାନଙ୍କ ରିଆଲିଟି ଟିଭି ଶୋ ବିଗ୍ ବସ୍ 6ରେ ବିଜେତା ହୋଇଛନ୍ତି। ନମ୍ବର 3, ସମାଧାନ ଯାତ୍ରାକୁ ନେଇ ଆରମ୍ଭ ହେଲା ବିରୋଧ, ନୀତିଶଙ୍କ ବିରୁଦ୍ଧରେ ଲୋକଙ୍କ ପ୍ରତିବାଦ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମାଧାନ ଯାତ୍ରାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। କଟିହାରରେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ନ ହୋଇପାରିବାରୁ ଏହାକୁ ବିବାଦ ଦେଖାଦେଇଛି। ନମ୍ବର 4, ପରଘରେ ରୁଟି ତିଆରି କରୁଥିଲେ ମା ଝିଅ, ପାଇଲେ ଦୁଇଟି ସରକାରୀ ଚାକିରି। ନୂଆଦିଲ୍ଲୀ, ବିଧବା ମାର ସଂଘର୍ଷ କାହାଣୀ। ପରଘରେ ଏବଂ ବିବାହରେ ବୁଲି ବୁଲି ରୁଟି ତିଆରି କାମ କରୁଥିଲେ ଝିଅ, ପାଇଲେ ଦୁଇଟି ସରକାରୀ ଚାକିରି। ରାଜସ୍ଥାନ ହନୁମାନଗଡ଼ ଜିଲ୍ଲାର ସିଲିୱାଲା କଲୋନୀରେ ଜଣେ ବିଧବା ମାଙ୍କ ସଂଘର୍ଷମୟ ଜୀବନକୁ ନେଇ ଏବେ ଚର୍ଚ୍ଚା। ଦୁଇ ଝିଅଙ୍କ ମଧ୍ୟରୁ ଜଣଙ୍କର ନାଁ ସିମରଜିତ କୌର। ନମ୍ବର 5, କିଆରା ଲଗେଇବେ ସିଦ୍ଧାର୍ଥଙ୍କ ନାମରେ ମେହେନ୍ଦି। ଜୈସଲମର, ବଲିଉଡର ଲଭ୍ ବାର୍ଡ ସିଦ୍ଧାର୍ଥ ମାଲହୋତ୍ରା ଏବଂ କିଆରା ଆଡଭାନୀ ସଫଳ ପାଇଁ ଏକାଠି ହେବାକୁ ଯାଉଛନ୍ତି। କିଆରା ଏବଂ ସିଦ୍ଧାର୍ଥ 6 ଫେବୃଆରୀ ରାଜସ୍ଥାନର ଜୈସଲମରରେ ବିବାହ କରିବାକୁ ଯାଉଛନ୍ତି। ନମ୍ବର 6, ନବ ଦାସ ହତ୍ୟା ଘଟଣାରେ ନରସିଂହ ସିଂହଙ୍କ ପ୍ରତିକ୍ରିୟା, ଟାର୍ଗେଟରେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ 8 ଦିନ ବିତିଯାଇଥିଲେ ମଧ୍ୟ ରାଜନୀତିରେ ଏନେଇ ଚର୍ଚ୍ଚା ଲାଗି ରହିଛି। ବିରୋଧୀ ଦଳ ଏହି ଘଟଣାକୁ ନେଇ ନିନ୍ଦା କରିବା ସହ ଓଡ଼ିଶା ପୋଲିସ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଘେରୁଛନ୍ତି। ନମ୍ବର 7, ପାକିସ୍ତାନରେ ପୁଣି ବିସ୍ଫୋରଣ, ବାରୁଦ ଧୂଆଁରେ ଆକ୍ରାମକ ହେଲା କ୍ୱେଟା ସହର, ଏକାଧିକ ଆହତ। ଇସଲାମାବାଦ, ପାକିସ୍ତାନରେ ପୁଣି ବିସ୍ଫୋରଣ, ବାରୁଦ ଧୂଆଁରେ ଆକ୍ରାମକ ବାଲୋଚିସ୍ତାନର କ୍ୱେଟା ସହର। ରବିବାର ସକାଳ କ୍ୱେଟାରେ ବିସ୍ଫୋରଣ ହେବାରୁ ପାଞ୍ଚ ଜଣ ଆହତ ହୋଇଛନ୍ତି। ନମ୍ବର 8, କେନ୍ଦ୍ର ସରକାରଙ୍କ ପାଇଁ ଖୁସି ଖବର, 4% ବଢ଼ିପାରେ ଡିଏ। ନୂଆଦିଲ୍ଲୀ, କେନ୍ଦ୍ର ସରକାର ନିଜର 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଧାରୀଙ୍କୁ ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି। କର୍ମଚାରୀଙ୍କୁ ବର୍ତ୍ତମାନ ମହଙ୍ଗା ଭତ୍ତା ଡିଏ 38%କୁ ବଢ଼ାଇ 42% କରିପାରନ୍ତି। ଏଥିପାଇଁ ଏକ ନୂଆ ଫର୍ମୁଲା ଉପରେ ସହମତି ପ୍ରକାଶ ପାଇଛି। ନମ୍ବର 9, ଜଗତସିଂହପୁରରେ ଶିଶୁପୁତ୍ର ବିକ୍ରି ନେଇ ଆଲୋଚନା, ଚାଇଲ୍ଡ ଲାଇନ୍ର ତନାଘନା। ଜଗତସିଂହପୁର ଟାଉନ, ଜଗତସିଂହପୁର ସହର ସ୍ଥାନୀୟ ଦେଉଳି ଗ୍ରାମରେ ଦମ୍ପତି ଶିଶୁପୁତ୍ର ବିକ୍ରି କରିବା ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ, ଏକ ଦମ୍ପତି 10,000 ଟଙ୍କାରେ ନିଜ ଶିଶୁପୁତ୍ରକୁ ବିକ୍ରି କରିଦେଇଛନ୍ତି। ଖବର ପାଇବା ପରେ ଚାଇଲ୍ଡ ଲାଇନ୍ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ନମ୍ବର 10, ଫୁସ୍ଫୁସ୍ ଜନିତ ସମସ୍ୟା ବୃଦ୍ଧି ଯକ୍ଷ୍ମା ନିରାକରଣର ବାଧକ ହେଉଛି, ବିଶେଷଜ୍ଞ। ଭୁବନେଶ୍ୱର, କୋଭିଡ୍ ମହାମାରୀ ପରବର୍ତ୍ତୀ ସମୟରେ ବିଭିନ୍ନ ଫୁସ୍ଫୁସ୍ ଜନିତ ସମସ୍ୟା ବୃଦ୍ଧି ପାଉଥିବାରୁ ଯକ୍ଷ୍ମା ଭଳି ମାରାତ୍ମକ ବ୍ୟାଧିକୁ ଏତେଟା ଗୁରୁତ୍ୱ ମିଳିପାରୁନାହିଁ ବୋଲି ଶନିବାର ମନ୍ତବ୍ୟ ଦେଇଛନ୍ତି ବିଶିଷ୍ଟ ଫୁସ୍ଫୁସ୍ ରୋଗ ବିଶେଷଜ୍ଞ ପ୍ରଫେସର ଦିଗମ୍ବର। ଖବର ପାଇବା ପରେ ଚାଇଲ୍ଡ ଲାଇନ୍ ପକ୍ଷରୁ ତନାଘନା ଆରମ୍ଭ ହୋଇଛି। ନମ୍ବର 10, ଫୁସ୍ଫୁସ୍ ଜନିତ ସମସ୍ୟା ବୃଦ୍ଧି ଯକ୍ଷ୍ମା ନିରାକରଣର ବାଧକ ହେଉଛି, ବିଶେଷଜ୍ଞ। ଭୁବନେଶ୍ୱର, କୋଭିଡ୍ ମହାମାରୀ ପରବର୍ତ୍ତୀ ସମୟରେ ବିଭିନ୍ନ ଫୁସ୍ଫୁସ୍ ଜନିତ ସମସ୍ୟା ବୃଦ୍ଧି ପାଉଥିବାରୁ ଯକ୍ଷ୍ମା ଭଳି ମାରାତ୍ମକ ବ୍ୟାଧିକୁ ଏତେଟା ଗୁରୁତ୍ୱ ମିଳିପାରୁନାହିଁ ବୋଲି ଶନିବାର ମନ୍ତବ୍ୟ ଦେଇଛନ୍ତି ବିଶିଷ୍ଟ ଫୁସ୍ଫୁସ୍ ରୋଗ ବିଶେଷଜ୍ଞ ପ୍ରଫେସର ଦିଗମ୍ବର।